ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଦେଖିପାରୁଥିବେ ମୋ ଘରର ଅବସ୍ଥା କ'ଣ। ମୁଁ ଯେତେବେଳେ ଡିନର୍ କରିବା ପାଇଁ ଯାଇଛି, ରିକୁନ ବସି ଖେଳୁଥିଲା। ହେଲେ ମୁଁ ଆସି ଯେତେବେଳେ ଦେଖେ, ରିକୁନ ତାର ସବୁ ଖେଳନାକୁ ଏଠି ଫୋପାଡ଼ି ଦେଇଛି। ଦେଖନ୍ତୁ, ମୁଁ ଦେଖି କ'ଣ କରିବି ଭାବି ତାକୁ ତାଙ୍କ ଜେଜେଙ୍କ ପାଖରେ ଛାଡ଼ି ତାର ସବୁ ଖେଳନାକୁ ସଜାଡ଼ିବାକୁ ଲାଗିଲି। ଦେଖନ୍ତୁ, ଏଇଟା ତ ମୋ ଘର ନୁହେଁ, ଏଇଟା ମୋତେ ଲାଗେ ଗୋଟେ ଭେହିକିଲ୍ର ଫ୍ୟାକ୍ଟ୍ରି। ବିଭିନ୍ନ ପ୍ରକାରର ଖେଳନା ମୋ ଘରେ ଆଭେଲେବୁଲ୍। କେଉଁ ଗାଡ଼ି ନାହିଁ, ଯେମିତି କାର୍ ହଉ, ୱାଟର ଟ୍ୟାଙ୍କର ହଉ, ଫାୟାର ଟ୍ରକ୍ ହଉ, ଏକ୍ସାଭେଟର ହଉ, ଏରୋପ୍ଲେନ୍ ହଉ, ଡାଲା ଟ୍ରକ୍ ହଉ, ବିଭିନ୍ନ ପ୍ରକାର ଟ୍ରକ୍, କାର୍ ସବୁକିଛି ମୋ ପୁଅ ପାଖରେ ଥାଏ। ତାର ଏଇସବୁ ଜିନିଷ ବହୁତ ପସନ୍ଦ। ଆଉ ଯଦି ସେ ଖେଳନା ଦେଖିଛି, ଆମେ ନ ଆଣିଲୁ, ସେଇଠି ହିଁ ରାସ୍ତାରେ ଗଡ଼ିଯିବ। ତେଣୁ ବାଧ୍ୟ ହେଇ ଆମେ ବାପା ମା କିଛି ଉପାୟ ନ ଭାବି ସବୁ ପ୍ରକାର ଖେଳନାକୁ ଧରିକି ନେଇକି ଆସିଥାଉ। କିନ୍ତୁ ଆଣିବାଟାକୁ ତ ବହୁତ ସହଜ ଲାଗେ। ଏଇସବୁ କାମ ଯେତେବେଳେ ସେ କରେ, ମୁଣ୍ଡ ପୁରା ଖରାପ ହେଇଯାଏ। ଦେଖନ୍ତୁ, ମୋ ପୁଅର କେତେ ପ୍ରକାର, ସବୁ ପ୍ରକାର ମାଛ, ଆନିମଲ୍, କ'ଣ ନାହିଁ। ଇଭିନ୍ ଡକ୍ଟର ସେ ଷ୍ଟେଥୋସ୍କୋପ୍ ବି ମୋର ପୁଅର। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ତ ସେ ଖାଏ, ତା ଜେଜେଙ୍କୁ ବି ଖୁଆଏ। ବିଭିନ୍ନ ପ୍ରକାର ଟ୍ରେନ୍, ଏଇ ଫୋନ୍, ତା ଅଜା ଆଇକି ଡେଲି ସେ ଫୋନ୍ କରିଥାଏ।